ଆୱାର୍ଡ଼ଟା ଆକ୍ଚୁଆଲି ମୁଁ ତ ଏଇଟା ଫେସବୁକ୍ ଆଉ ମୋର ଇନଷ୍ଟା ଟ୍ୱିଟର୍ରେ ସବୁଥିରେ ଅପଲୋଡ଼ କରିବି, ବଟ୍ ଇଟ୍ ଇଜ୍ ଏନ୍ ଅମେଜିଂ ଆୱାର୍ଡ଼, ଆଉ ଟ୍ରଫି ବି ମିଳିଛି, ଆଇ ଶୋ ୟୁ ଦ୍ୟାଟ୍ ଆଗେନ୍। ବହୁତ ଖୁସି ଲାଗୁଛି ଆୱାର୍ଡ଼ଟା ପାଇକି, ଆଉ ଦିସ୍ ଇଜ୍ ଫର୍ ଦ ଫାର୍ଷ୍ଟ ଟାଇମ୍ ଆଇ ଗଟ୍ ଇନ୍ ୟୁ ନୋ ନାଇନ୍ଥ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼। ତ ବହୁତ ବହୁତ ସୁନ୍ଦର ଆୱାର୍ଡ଼ ହେଇଛି, ଦେର୍ ଇଜ୍ ଅ ବ୍ୟୁଟିଫୁଲ୍ ଲେଡ଼ି ଓ ଦ୍ୟାଟ୍। ତ ତୁ ନୂଆ ଶାୟରୀ ଗୀତ ପାଇଁ ଆପଣମାନେ ସେଇ ଗୀତଟି ମୋତେ ନୋମିନେଟ୍ କରିଛନ୍ତି, ଜୁରି ମେମ୍ବର୍ସ ଏଭ୍ରି ୱାନ୍ ଆଇ ଏମ୍ ଥ୍ୟାଙ୍କଫୁଲ୍ ଟୁ। ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୋ ଆହିସ୍ତା ଆହିସ୍ତା। ଆଉ ଆଗକୁ ଶୁଣିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗ୍ଇନ୍ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।